ମାଛ କେମିତି କେଳା ଯାଉଛି ଦେଖନ୍ତୁ ଆପଣ ମାନେ। କୋଉ ଏଇଟା ହଉଛି କିସ ଏଇଟା ସିଙ୍ଗି। ହଁ ସିଙ୍ଗି ମାଛ, ଏଗୁଡ଼ା ସବୁ ସିଙ୍ଗି ମାଛ। ଆଉ ଏଇଟା କୋଉ କୋଉ କେଇଟା ଦେଖା ତ କୋଉ ଯେଟା କେଳୁଛନ୍ତି। ଆଉ ସିଙ୍ଗି ସିଙ୍ଗି କେଇଟା ସିଙ୍ଗି ଗୁଡ଼ାକ ସବୁ ସିଙ୍ଗି ଯେଟା କେଳା ହେଲା ସିଙ୍ଗି ମାଛ ସେ ସବୁ। ଆଉ କୋଉ କୋଉ ମାତ୍ର 4ଟା, 2ଟା କେଳା ହେଇଛି ଆଉ 2ଟା ଅଛି। ଦେଖନ୍ତୁ କେମିତି କେଳା ଯାଉଛି।